ଆଜ୍ଞା ବର୍ତ୍ତମାନ ଯେଉଁଟା ସବୁଥିରୁ ଦାମିକିଆ ଟପିକ୍ ଭାରତବର୍ଷରେ ଆମେ ସେଇଠିକି ଟିକେ ଯାଇକି ମୁହଁ ମାରିବା। ଆପଣ କହିବେ ସବୁଥିରୁ ଦାମିକିଆ ଟପିକ୍ କ'ଣ? ଆଜ୍ଞା କଂଗ୍ରେସ। ଆପଣ କହିବେ କଂଗ୍ରେସ କଂଗ୍ରେସ ବା କୁଆ କାହିଁ ଗଲେ ହିଁ ପାଉନାହାନ୍ତି କେହି ଖୋଜିକି। ଆଜ୍ଞା ସେଇ ଖୋଜା ଲୋଡ଼ା ହେଇକି ବର୍ତ୍ତମାନ ଉପରକୁ ଟେକିବେ ବୋଲି କଂଗ୍ରେସକୁ, କଂଗ୍ରେସ ଶିବିର ଆଡ଼େ ଆମକୁ ଯିବାକୁ ପଡ଼ିବ। କେମିତି ଖୋଜୁଛନ୍ତି, କେମିତି ଖୋଜିଛନ୍ତି ବିଶ୍ୱାସ କରନ୍ତୁ ରାଣ। ମାନେ କଂଗ୍ରେସିଆ ଏବେ ଯୋଉ ଖୁସିକିରେ ଖୁସି ମାନେ ଗୋଡ଼ ହାତ ଆଉ ତଳେ ନାଗୁ ନାହିଁ, ଉପରେ ଉପରେ ଭାଇ ଭାଇ କିନା ଘାଇ ଘାଇ କିନା ଉଡ଼ୁଛନ୍ତି। କାହିଁକି ଖୋଜି ଲୋଡ଼ିକି ଏତେ ଦିନ ପରେ ଗୋଟେ ନୂଆ ନେତା ତାଙ୍କୁ ମିଳିଛି, ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ ସାର୍ କୁଆଡ଼େ ଖଡ଼ଗ ଧରିକି କଂଗ୍ରେସ ଅଳିଆଙ୍କୁ କଚ୍ କଚ୍ କରି କାଟିକି ଦଳକୁ ବାଟକୁ ଆଣିକି କଂଗ୍ରେସ ହାତରେ କ୍ଷମତାର ମହୁଭାଣ୍ଡ ଧରେଇ ଦେବେ। ଖେଳ 24 ଆଗରୁ ଅଳିଆ ମଳିଆ ସଫା ହେଇକି ଦଳ କୁଆଡ଼େ ରେଡି ହେଇକି ବାଡ଼ିଯିବ, ଆପଣ ଖାଲି ଦେଖନ୍ତୁ। ଲୋକ କହୁଛନ୍ତି କଂଗ୍ରେସିଆ ନିଜ ନିଜ ଭିତରେ ନଡ଼ାନଡ଼ି ହେଇକି ଯାହା ଖୁସି ହେଉଛନ୍ତି, ହଁ ସେ ତ କିଛି ପରିସ୍ଥିତି କିଛି ହେଉନାହିଁ। ମଲା ଦେଖନ୍ତୁ ଆଜ୍ଞା, ସେମିତି ଆପଣ କହିଦେଲେ ହେଇଯିବ, ଏବେ ଅଲଗା ପ୍ରକାରିଆ ଖେଳ ଚାଲିଲାଣି। ମେନ୍ ମଇଦାନରେ କାହା ସାଙ୍ଗରେ କିଏ ନଡ଼ୁଛି ସେଇଟାକୁ ନେଇକି ଆମର ଫୋକସ ନା। ହଁ ଯାହା ବି ହଉ, ସିଏ ତେଣିକି ଯାହା ହେଉଛନ୍ତି ହୁଅନ୍ତୁ, ଓଡ଼ିଶାରେ ଆମର କଂଗ୍ରେସ ଭବନରେ ଯେଉଁ ଖୁସି ମାନେ ଆପଣମାନେ ଉଲ୍ଲାସ, ଯେଉଁ ବେପଥୁ ସଞ୍ଚରଣ, ଆହ ଦୀପାବଳି ଆଗରୁ ଏଠି ଗୋଟେ ଛୋଟକାଟିଆ ଦୀପାବଳି ପାଳନ ହେଇଗଲା। ଆଜ୍ଞା ରେଡ୍ଡି ରେଡ୍ଡି ସୁର ହେଇକି ଦେଖୁଛନ୍ତି, ତାଙ୍କ ଗୋଡ଼ ତଳେ ଲାଗୁ ନାହିଁ କି ଡ୍ୟାନ୍ସ। ଆହ ସୁର ଭାଇର ନାଚର ଢଙ୍ଗ ଆପଣ ଦେଖୁଛନ୍ତି, ଭାବୁଛନ୍ତି ସେ ଗୋଟାଏ ଲୋକ ଯିଏ କଂଗ୍ରେସ ଭାବରେ ଭାବୁକ। ଦେଖନ୍ତୁ ଦେଖନ୍ତୁ ଶୁଣନ୍ତୁ, ସିଏ ପାଟିରେ ଯାହା ବକ ବକ ହୁଅନ୍ତି ସେଗୁଡ଼ା ଦୋସରା କଥା, କିନ୍ତୁ ସୁର ଭାଇ କେବେ ଚାବୁକରେ କାହାକୁ ବାଡ଼େଇଲେ ନା, ସିଏ ପ୍ରେମୀ ଲୋକ। ଏକଥା ସତ୍ୟ ଯେ କଂଗ୍ରେସ ଯେଉଁ ଯେଉଁ ଆଗେଇବ ସୁର ଭାଇଙ୍କର ବୟସ ତହୁ ତହୁ ପଛେଇବ, ଚୋକା ଟୋକା ହେଇକିରି ବାହାରିବେ ସୁର ଭାଇ। ଏତେ ଉଲ୍ଲସିତ ପ୍ରଫୁଲ୍ଲିତ ଦେଖନ୍ତୁ, ଚପଲ ଜୋତା କିଏ କୁଆଡ଼େ ବୁଲୁଛନ୍ତି ତାଙ୍କର କିଛି ଠିକ ଠିକଣା ନାହିଁ। ଆରେ ଜୋତା ମହାଶୟ ସୁର ଭାଇଙ୍କ ଉତ୍ସାହ ଦେଖିକିରି ମନେ ମନେ ଭାବୁଥିବେ, ଯାହା ହଉ ରେ ମୁଁ ବଞ୍ଚିଗଲି, ନହେଲେ ଇଏ ଯଦି ମୋତେ ମାଡ଼ିକି ନାହିଁ ନାଚ କରୁଥାନ୍ତେ କ'ଣ ହେଇଥାନ୍ତା କି। ସୁର ଭାଇ ଥୁକୁଲୁ ପକାନ୍ତୁ, ମ ସେ ଜୋତା ପତା କେଉଁଠି ଅଛନ୍ତି ତାକୁ ପିନ୍ଧନ୍ତୁ, ଆଉ ଏ ବାଣ ଫୁଟୁଛି, ନିଆଁ ବିହା ଉପରେ ଗୋଡ଼ ପଡ଼ିଗଲେ କଂଗ୍ରେସରୁ ଗୋଡ଼ ଅଚଳ ହେଇଯିବ ମୋ ବୋଉ। ହଁ ଏଡ଼େ ବଡ଼ ଉତ୍ସବ, ବାଣ ଫୁଟୁଛି, ବାଜା ବାଜୁଛି, କିନ୍ତୁ ଗୋଟାଏ କଥା ଉପରେ ଆମର ପ୍ରବଳ ସନ୍ଦେହ ହେଲା, ଏ ଗେରା ଗଲେ କୁଆଡ଼େ? ଆପଣ କହିଲେ କେଉଁ ଗେରା କହ, ଆରେ ଯୋଉ ଗେରା ମୋଟାଳିଆ ନେତା କଂଗ୍ରେସର, ହଁ ଆ ଖାଲି ଗୋଟେ ସୁର ଭାଇ ଏକା, ଆଉ ଯିଏ ତ ତାଙ୍କ ସାଙ୍ଗରେ ଅଛନ୍ତି ଇଏ ସବୁ ତ ଆପରେଣ୍ଟି ଶିକ୍ଷା ନବୀ, ସିଏ ହାଫ୍ ନେତା, ଆଉ ବଡ଼ ବଡ଼ିଆ ନେତାଙ୍କର କାହିଁ କିଛି ଗନ୍ଧବାସନା ହେଉନାହିଁ। ହଁ ଦେଖନ୍ତୁ ଆଜ୍ଞା, ସୁର ଭାଇ ଆଗରୁ ଫାଇନାଲ କରି କହିଦେଇଛନ୍ତି ମୁଁ ଆଉ ନଡ଼ିବି ନାହିଁ ରେ ବାବା, ସୁର ଭାଇ ଆମର ଲଢ଼ନ୍ତୁ ନ ଲଢ଼ନ୍ତୁ ସିଏ ଭାରି ଖୁସିଆ ମିଜାଜିଆ ଲୋକ, କିନ୍ତୁ ଯେଉଁ ଗୁରାକ ବେଶୀ ମାମଲତକାରିଆ ଦେଖାନ୍ତି ସେଗୁଡ଼ା ସବୁ କାହାନ୍ତି? ଆପଣ କୁହନ୍ତୁ କଂଗ୍ରେସ ଏଠି କେମିତି ଉଧେଇବ,
खड़गेटी केमती खड़ग चलेबे हैं ता छोड़ा आमर एठी ओडिसा कांग्रेस को सुरभाई भरोसा हाँ तेणिकी सुरभाई पर जगन्नाथ भरोसा हो भाई ना ना आम गोटे जोड़हस्त जगन्नाथ पाखे एत कामना करूँ हे प्रभु हे जगन्नाथ हे महापुरु टे कंग्रेस को अन थब आ